ନାଁଟା କ'ଣ କହିବେ? ବିମ୍ବାଧର ନାୟକ। ଆଚ୍ଛା ଆଜି ଯେଉଁ ବସିଛନ୍ତି ମହିଳାମାନେ ଆସିକି କ'ଣ ପାଇଁ ବସିଛନ୍ତି ସେମାନେ? ସେମାନେ ନୂତନ ରେସନ କାର୍ଡ ପାଇବା ପାଇଁ ତାଙ୍କେ ଦାବି କରୁଛନ୍ତି। ଆଚ୍ଛା ସେମାନେ କହୁଛନ୍ତି ଯେ ନୂତନ ରେସନ କାର୍ଡ ଆସିଛି କିନ୍ତୁ ଆପଣଙ୍କର ପଞ୍ଚାୟତର କି ପିଅନ କିମ୍ବା ୱାର୍ଡ ମେମ୍ବର ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେମାନେ ରଖିଦେଉଛନ୍ତି 2000 ଟଙ୍କା ଲେଖା ଲାଞ୍ଚ ମାଗୁଛନ୍ତି। ଆପଣଙ୍କ ପାଖରେ କିଛି ଅଭିଯୋଗ ଅଛି କି ସେଇଭଳିଆ? କିଛି ଅଭିଯୋଗ ନାହିଁ। ସମସ୍ତଙ୍କୁ ଦୁଆର ଦୁଆର କରି ଦିଆଯାଇଛି ରେସନ କାର୍ଡ। ଯାହା ବାକି ଅଛି ସେଟା ଆମ ପାଖରେ ଭୁଲ ଲିଷ୍ଟ ପହଞ୍ଚି ବର୍ତ୍ତମାନ ସେ ଲିଷ୍ଟ ମଗାଯାଉଛି। ଦେଖାଯିବ ଯାହାର ଯଦି ଥିବ ଏଠି ତାଙ୍କ ନାଁ ପ୍ରକାଶ କରାଯିବ। ଅନ୍ୟ ଯେଉଁମାନେ ପାଇନାହାନ୍ତି ସେମାନେ ଦରଖାସ୍ତ କଲେ ପାଇବେ। ସେମାନେ ଅଭିଯୋଗ କରୁଛନ୍ତି ଯେ ଯାହା କାର୍ଡ ଆସିଛି ପଞ୍ଚାୟତରେ ଅଛି କିନ୍ତୁ ଆପଣ ସେଟାକୁ ବାଣ୍ଟୁନାହାନ୍ତି। ବଣ୍ଟା ହେଇଯାଇଛି, ସବୁ ଜିନିଷ ବଣ୍ଟା ହେଇଯାଇଛି। 20ଟା ଭୁଲ କାର୍ଡ ଅଛି, ସେ ଲିଷ୍ଟ ଅଛି ବର୍ତ୍ତମାନ ଦେଖା। ତାହେଲେ ଏଇଟା ଆପଣ କେତେ ଦିନ ଭିତରେ ସର୍ଟ ଆଉଟ୍ କରିବେ ବୋଲି ଭାବୁଛନ୍ତି? ସର୍ଟ ଆଉଟ୍ ମୁଁ କ'ଣ କରିବି? ଲୋକମାନେ ଦରଖାସ୍ତ ଭିଡ଼ିଓ ତାର ଅନୁଧ୍ୟାନ ଟିମ୍ ପଠେଇବେ। ଟିମ୍ ପଠେଇଲା ପରେ ଯାହା ତଦନ୍ତ ରିପୋର୍ଟ ଆସିବ ତାପରେ ରେସନ କାର୍ଡ ବଣ୍ଟନ କରାହେବ। ଠିକ୍।